ଗାଁରେ ଜିମ୍ ସେଣ୍ଟର କରିକି ମତେ ଆଜି ଏମିତି କିଛି କଷ୍ଟଦାୟକ ହବ ବୋଲି ମୁଁ ତ କେବେ ଭାବି ନଥିଲି। 3 ଦିନ ହେଇଗଲାଣି ଆଜି ଗାଁରେ ଜିମ୍ ସେଣ୍ଟର ଉଦ୍ଘାଟନ କରିକି ମୁଁ ଜିମ୍ କରିବାର, କିନ୍ତୁ ଆଜି ଯୋଉ ଭଳି ଭାବରେ ମୋ ବଡିଟା ପେନ୍ ହଉଛି ସେ ଦୁଃଖ କଥା ତ କହିଲେ ନ ସରେ। এই ପେନ୍ ର କଷ୍ଟଟା ସେଇମାନେ ହିଁ ଜାଣିଥିବେ ଯୋଉମାନେ ଜିମ୍ କରୁଥିବେ। ଜିମ୍ କରୁଥିବା ଭାଇ ମାନେ ଟିକେ କମେଣ୍ଟରେ କହିବେ ତମେ ଷ୍ଟାର୍ଟିଂ କଲା ବେଳେ ଏମିତି ତମକୁ ପେନ୍ ହେଇଥିଲା କି ନାହିଁ। ଫାଷ୍ଟ ମୁଁ କଦଳଟା ଖାଇ ଦେଇକି ବଡି ଫ୍ରି କରିବା ପାଇଁ 2 ମିନିଟ୍ ଏକ୍ସରସାଇଜ କରିଛି। ମୋ ବଡିର ପେନ୍ ଟା ଏମିତି ହଉଛି ମତେ ଲାଗୁଛି କି ମୁଁ ଡମ୍ବଲ ଟେକି ପାରିବିନି। ମୋ ବଡିର ପେନ୍ ଟାକୁ ମାରିବା ପାଇଁ ମୋର 3 ଜଣ ଭାଇ 3 ପ୍ରକାରର ସେବା କରୁଛନ୍ତି। ଆପଣ ତ ସମସ୍ତେ ଦେଖି ପାରୁଛନ୍ତି ମୋ ଭାଇ ମାନେ ମତେ କୋଉ ଭଳି ଭାବରେ ସେବା କରୁଛନ୍ତି। ମୋ ଭାଇ ମାନେ ମତେ ସେବା କରି ସାରିଲା ପରେ ମୋ ବଡିଟା ଏବେ ଟିକେ ଫ୍ରି ଲାଗିଲା। ସେଇ ପେନ୍ କୁ ମାରିବା ପାଇଁ ସେ ପେନ୍ ରେ ମୁଁ ହାର ନ ମାନିକି ତଥାପି ମୁଁ ୱାର୍କଆଉଟ କଲି। ସବୁଦିନ ଠାରୁ ଆଜି ଯେତିକି ପେନ୍ ହଉଛି ସେଇ ପେନ୍ କୁ ମାରିବା ପାଇଁ ମୁଁ ଅତ୍ୟଧିକ ମାତ୍ରାରେ ୱାର୍କଆଉଟ କଲି। ମତେ ଏଥିପାଇଁ ମୋଟିଭେଟ ଲାଗୁଛି କି ମୁଁ ଏକା ତ ଏଠି କରୁନି, ମୋର ଆଉ କିଛି ଜଣ ଭାଇ ମଧ୍ୟ ବି କରୁଛନ୍ତି ଏଠାରେ। 1 ଘଣ୍ଟା ଜିମ୍ କରିକି ତାପରେ ମୁଁ ଘରକୁ ପଳେଇ ଆସିଲି ଗାଧୁଆ ପାଧୁଆ ସାରି ଦେଇକି। ତାପରେ ମୁଁ ପଖାଳ ଭାତ ସହ ଆଉ କିଛି ତୁଣ ତରକାରୀ ପେଟକୁ ଶାନ୍ତିରେ ମୁଁ ଖାଇଦେଲି। ପଖାଳ ଭାତ ଖାଇକି ମତେ ଏମିତି ନିଶା ହେଇଗଲା ଯେ ଏକାଥରେ ମୁଁ ଫ୍ଲାଟ୍ ହେଇ ଖଟରେ ପଇଲି। ଏଇ ନିଦଟା ପଖାଳ ଭାତ ନିଶାର ନିଦ ନୁହଁ, ଜିମ୍ କରିବା ପେନ୍ ର ନିଦ। ଯୋଉ ଭାଇ ମାନେ ଜିମ୍ କରୁଛ ଟିକେ କମେଣ୍ଟ ରେ କହିବ ତମକୁ ଷ୍ଟାର୍ଟିଂ ରେ ପେନ୍ ର କଷ୍ଟଟା କେମିତି ଥିଲା।